ବୁଲନ୍ ଭାଇ ସେବା ଭବନଠାରେ ତ୍ରିମାସିକ ସାହିତ୍ୟ ପତ୍ରିକା କଳ୍ପନାର ରଥଯାତ୍ରା ସଂଖ୍ୟା ଉନ୍ମୋଚନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଯୋଗ ଦେଇଥିଲେ କେଶବ ରାଉତ, ନାରାୟଣ ଚନ୍ଦ୍ର ସେନାପତି, ସତ୍ୟ ରଞ୍ଜନ ବେଉରା, ପ୍ରମେଶ୍ୱର ଦାସ, ବିଜୟିନୀ ଲକ୍ଷ୍ମୀ ଦାସ, ଡକ୍ଟର ପଞ୍ଚାନନ ନାୟକ। ପତ୍ରିକା ନୁହଁ, ଦୁଇଟି ପତ୍ରିକା ରହିଛି, ଗୋଟେ ପରିକଳ୍ପନା, ଗୋଟେ କଳ୍ପନା, ଆଉ ଦୁଇଟି ବାର୍ଷିକ ସଂକଳନ ଅଛି, ଗୋଟେ ଗୀତିକା, ଗୋଟେ ହେଉଛି ଗଳ୍ପଗାଳ୍ପିକ, ଦୁଇଟି ଡେଲି ନ୍ୟୁଜ୍ ପେପର୍ ବି ରହିଛି, ଗୋଟେ ହେଉଛି ଜାତିର ସ୍ୱର ଓଡ଼ିଆ ଦୈନିକ, ଆଉ ଗୋଟେ ହେଉଛି ମିରର୍ ଅଫ୍ ଦି ସୋସାଇଟି ଇଂଲିଶ ଦୈନିକ। ଲେଖା ବିଭିନ୍ନ ପ୍ରକାର ରହିଛି, ଶିକ୍ଷା ରହିଛି, ସାହିତ୍ୟ ରହିଛି, ସଂସ୍କୃତି ରହିଛି, ନାରୀ ରହିଛି, ଖେଳ ରହିଛି, ଫିଲ୍ମ ରହିଛି, ଆପଣଙ୍କର ସ୍ୱାସ୍ଥ୍ୟ ରହିଛି, ଆପଣଙ୍କର ରାଶିଫଳ ରହିଛି, ସବୁ ପ୍ରକାର ବିଭାଗକୁ ଆମେ ମ୍ୟାଗାଜିନ୍ରେ ସ୍ଥାନିତ କରୁଛୁ। ସବୁ ଗଭର୍ଣ୍ଣର ଆସନ୍ତି ପ୍ରୋଗ୍ରାମକୁ, ବହୁତ ବହୁତ ବଡ଼ ବଡ଼ ପ୍ରୋଗ୍ରାମ ସବୁ ହୋଇଛି, ତେଣୁ ମୋ ପ୍ରୋଗ୍ରାମ ଏବଂ ମୋର ଅନୁଷ୍ଠାନ ଅଲ୍ ଓଡ଼ିଶାରେ ସବୁବେଳେ ଯାଇ ପହଞ୍ଚିଛି। ସବୁ ଅଞ୍ଚଳରେ ଦେଖିବାକୁ ଗଲେ କଳ୍ପନା ସାହିତ୍ୟ ପରିଷଦ ପକ୍ଷରୁ ସମସ୍ତେ ସମର୍ଥିତ ହୋଇଛନ୍ତି। ଆମେ ସମସ୍ତ ବଛା ବଛା ସମ୍ବର୍ଦ୍ଧିତ ବ୍ୟକ୍ତିଙ୍କୁ ବାଛି ଆମେ ସମ୍ବର୍ଦ୍ଧିତ କରୁଛୁ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।